ତ କିଛି ରାସ୍ତା ଯାଉ କି ନ ଯାଉ, ହଠାତ୍ କ'ଣ ହେଲା କି କେଜାଣି, ବୋଧେ ଆମ ଉପରେ ଇନ୍ଦ୍ରଦେବ ବୋଧେ ପ୍ରସନ୍ନ ହେଇଯାଇଥିଲେ, ସେଇଥିପାଇଁ ବୋଧେ ଢାଳି ଦେଇଗଲେ। ଆଉ ଏଇଠି ଦେଖନ୍ତୁ ଆପଣମାନେ, ମୁଁ ପୁରାପୁରି ଓଦା ହେଇକି ନାହିଁ, ମୋର ଫୋନ୍ ବି ଅଲରେଡ଼ି ଓଦା ହେଇଗଲାଣି, କିନ୍ତୁ भाई, वीडियो नहीं रुकना चाहिए, जो होगा देखा जाएगा। फिर क्या होता है, उसके बाद जो होता है मुझे दिखाई ही नहीं देता। ଦେଖାଯିବ ନାହିଁ ତ ନାହିଁ, କ'ଣ ଚଷମା ପିନ୍ଧିଦେବା। ଆଉ ଚଷମା ଯଦି ନହେଲା ନାହିଁ, କାଠ ଚଷମା ପିନ୍ଧିକି ଦେଖିବା, କିନ୍ତୁ ଦେଖିବା। ଯାହା ହଉ, ଭାଗ୍ୟବଶତଃ ଦିଦି ଆମର ଏଇଠି ସ୍କୁଟି ଚଲାଉଥିଲେ। ଯଦି ମୁଁ ଚଲେଇ ଦେଇଥାନ୍ତି, କ'ଣ ଆଉ ହେଇଥାନ୍ତା? ସବୁ ତ ୟମରାଜକୁ ପ୍ରିୟ ହେଇଥାନ୍ତେ ଆଉ ସବୁ ଆଗେ ଉପରକୁ ଟିକେଟ୍ କାଟି ଦେଇଥାନ୍ତେ। ଖାଲି ଆମେ ଖାଇଲେ ହବ? ସ୍କୁଟିକୁ ତ ଖୁଆଇବା ପାଇଁ ପଡ଼ିବ ନା। ତ ସ୍କୁଟିକୁ ଖାଇବା ଖୁଆଇ ସାରିଲା ପରେ ଆମେ ଚାଲି ଯାଇଥିଲୁ ଟଙ୍କା ଜାତୀୟ ଗଛ ଉଦ୍ଦେଶ୍ୟରେ। ଆଜ୍ଞା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଆଜ୍ଞା, ସବୁ କ'ଣ ଖୋଜିଦେଲି, ହେଲେ ଟଙ୍କା ଜାତୀୟ ଗଛ କ'ଣ ଆଜ୍ଞା, ଟଙ୍କାର ଟୋ ବି ଆଜ୍ଞା ଦେଖାଗଲାନି। ଶେଷରେ ଆଜ୍ଞା, ସେଠାକାର ଯିଏ ନର୍ସରୀ ଅଛନ୍ତି, ତ ତାଙ୍କୁ ପଚାରିବାରୁ ସିଏ କହିଲେ, ଆଜ୍ଞା, ଟଙ୍କା ଜାତୀୟ ଗଛ ଆଜ୍ଞା ଆମ ନର୍ସରୀରେ ମିଳେନି। ଓ ଟଙ୍କା ଜାତୀୟ ଗଛକୁ ଉପାର୍ଜନ କରିବା ପାଇଁ ହେଲେ ସେ କହିଲେ କି ଆଜ୍ଞା, କର୍ମ କରିବାକୁ ପଡ଼େ। ହେଲେ କ'ଣ ହବ, ଆମ୍ଭ ଦ୍ୱାରା ଆଜ୍ଞା କର୍ମ କମ୍ ହୁଏ, ଆଜ୍ଞା, କାଣ୍ଡ ଅଧିକା ହୁଏ। ଖାଲି ଗଛ ଆଣିଲେ ତ ହବନି ଆଜ୍ଞା, ଗଛ ଲଗାଇବା ପାଇଁ ତାର ପାତର ତ ଆଣିବା ପାଇଁ ପଡ଼ିବ ନା। ତ ଦିଦି ଆମର ଏଠି ଦୁଇଟା ପାତ୍ରରୁ ଗୋଟିଏ ପାତ୍ରକୁ ଠିକ୍ କରି ଫାଇନାଲି ଆଜ୍ଞା ତାଙ୍କର ସିରିୟସ୍ କନଭରସେସନ୍ ଚାଲିଥିଲା, ବୁଝିଲେ ତ। ତାପରେ ପିଙ୍କ କଲର୍ ଟିକେ ଗୋଟିଏ ଫୁଲ ନେଇ ଆଉ ଟଙ୍କା ଜାତୀୟ ଗଛକୁ ଲଙ୍କା ଗଛ ଜାତୀୟ ସଦୃଶରେ ପରିଣତ କରି, ତାପରେ କିଛି ଆଜ୍ଞା ଅନଲାଇନରେ ପାଉଣା ପ୍ରଦାନ କରି ଫାଇନାଲି ଆମେ ଚାଲି ଯାଇଥିଲୁ। ତ ଯିବା ପରେ ଆଜ୍ଞା, ଖାଲିରେ ଆଜ୍ଞା ଖାଇବା ମିଳୁଥିଲା। ଆଜ୍ଞା, ଖାଲିରେ ଆଲକାତ୍ରା ଛାଡ଼େନି, ଇଏ ତ ଖାଇବା